काल लत्ते कॉल लागला ए नटियाटा ना सब बेले एमिति कला केत्ते बढ़िया जागा है जे याको खाली फळ चोरी करबा देखा जाउ छी आ नटू नटू तोर एक ही अवस्था आ तू एमिति असुर को भलिया कोन पे देखा जाउ छु आ एत्ते बड़ केमिति हेगलु डंबरु ठीक कथा कहू छी नटिया को गां छाडी जीवा को पड़िबो ଗଲି ଆଉ ଆସିଲି। ଆରେ ସୁଆଦିଆ ହେଇଛି ରେ, ଚିନିଠୁ ବି ବେଶୀ ମିଠା ହେଇଛି, ଆହୁରି ଯାଉଛି ଖାଇବି ଆଉ। ଆଲୋ ଲତେ କଲ ଲାଗିଲା ଏ ନଟିଆଟା ନା ସବୁବେଳେ ଏମିତି କଲା, କେତେ ବଢିଆ ଜାଗା ହେଇଛି ୟାକୁ ଖାଲି ଫଳ ଚୋରି କରିବା ଦେଖା ଯାଉଛି। ଏବେ ମୁଁ ତ ଖାଲି ଫଳ ଖାଇବାକୁ ଆସିଛି, ବଢିଆ ମିଠା ଲାଗୁଛି, ତୁମେ ଯାଅ ସବୁ ବୁଲିକି ଦେଖ। ସତ ନା କଣ ବା, ଆ ନଟିଆ ଆମକୁ ଦିଟା ଦଉନୁ ଦେ ମ ଲା ଥାଉ, ଆଉ କେହି କାଇବାଲି, ଚାଲ ସେତିକି ବୁଲା ଥାଉ, ଘରକୁ ପଳେଇ ଚାଲ। ଆରେ ନଟିଆ କଣ ହେଇଛି କିରେ ତୋର, ମୋର ପୁରା ଦୋକାନଟା ଖାଇକି ଖାଲି କରିଦେଲୁ। ହଉ ଏବେ ମୋର 1000 ଟଙ୍କା କାଢିଲୁ ଦେଲୁ। ମୁଁ ତ ଏତେ ଟଙ୍କା ଆଣିନି, ମତେ ଭୋକ ହଉଥିଲା ସେଥିପାଇଁ ଖାଉ ଖାଉ ଖାଇଦେଲି ଆଉ। ତମେ ଘରକୁ ଯାଇକି ବାପାଙ୍କ ଠାରୁ ଟଙ୍କା ନେଇଯିବ। ଆରେ ଗେଣ୍ଡୁ, ଲାଗୁଛି ଏ ନଟିଆ ଦେହରେ ଗୋଟେ ଖାଇବା ଭୂତ ପଶି ଯାଇଛି। ଆରେ ଦେଖୁନୁ ଗୋଟେ ଥରରେ କେମିତି ସବୁ ବରା ଭୁଗୁନି ଖାଇଦେଲା। ଆଲେ ଭୂତ ଭୂତ କିଛି ନୁହଲେ, ସେ ଗଥଲ ଫଲ ଖାଇଲା ପଲାଠୁ ନଟିଆ ଏମିତି ଆଉଛି। ଏ ବୋଉ ଦେଖିଲୁ ଦେଖିଲୁ ସକାଳୁ କଣ ସବୁ ହଉଛି, ମୁଁ ବସି ବସି ଖଟିଟା ଭାଙ୍ଗିଗଲା ଆଉ ଇଏ କବାଟ ଦେଇକି ମୁଁ ଯାଇପାରୁନଥିଲି ବୋଲି କବାଟଟାକୁ ଉପାଡ଼ି ଦେଲି ଆଉ। ମତେ ଭୋକ ଲାଗିଲାଣି, କଣ ଖାଇବାକୁ ଦେଲୁ?
डम्बुरु ठीक कथा कहूँ नटिया कह गाँ छाड़ी पड़ो तो पुआई आम पा मान भी वकिला मारी पार हाँ हाँ से गाँ छाड़ी पलू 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 अरे समस्ते ठीक कहते नटिया ए नटिया अरे तू जदि मत शुणी पारु गाँ छाड़ी पला जदि मु गले समस्त खुशी हम तेल मु जंगल को पलाऊ हलो मा खुशी तो भाई निश्चय आसब तमे टिके जाओ ना मो पुओ पाखक ताको टिके खाइबाकु देकि पळै आसब हाँ मु सबुदिन जीवी एबे मु गटे सकड़े खाइबा नेकि जीवी कल ये एक बती दू तु एठ पड़े
ମୁଁ ତ ଏବେ ଗୋଟେ ଅସୁର ପାଲଟି ଯାଇଛି, ମୁଁ ସାଙ୍ଗରେ କଥା ହଉନି। ଆଲେ ଆମେ ପଲା କେବେ ଅଲଗା ଆବାନୀ ବୋଲି କଥା ହେଇଥିଲେ, ଆଉ ମୁଁ ଯଦି ଏମିତି ହେଇଥାନ୍ତି ତୁ କଲେ ମତେ ଖାଲିକି ଦାଇଥାନ୍ତୁ ହେଲି। ଏବେ ମୁଁ କଣ କରିବି, ଘର ଲୋକଙ୍କ କଥା ଭାରି ମନେ ପଡୁଛି, ସିଏ ମତେ କେତେ ଆଉ ଖାଇବାକୁ ଦେବେ, ଏମିତି ହେଲେ ତ ଆମର ସବୁ ସମ୍ପତ୍ତି ବାଡ଼ି ସରିଯିବ। ତୁ ବ୍ୟସ୍ତ ନହେଲେ କିଛି ଗୋଟେ ବାଟ ନିତେ ମିଳିବ। ଆରେ ପିଲାମାନେ, ତମେ ସବୁ ସେଇଦିନ ଜଙ୍ଗଲକୁ ଯାଇଥିଲ ନା? ଆଚ୍ଛା କହିଲ, ଯୋଉ ପିଲାଟା ଫଳ ଖାଇଥିଲା ସେ ଠିକ ଅଛି ତ? ନାଇଁ ନାଇଁ, ନଟିଆ ଭାଇ ଗୋଟେ ବଡ ଅସୁର ହେଇଯାଇଛି, ତାକୁ ସମସ୍ତେ ଗାଁରୁ ତଡ଼ି ଦେଇଛନ୍ତି। ହେ ପ୍ରଭୁ, ଯାହା ଭାବିଥିଲି ସେୟା ହେଇଗଲା। ତ ନହେଲା ମୋ ଠାଙ୍କୁ ଆଉ କଲା ଠିକ କଲିଆ ବୋଲି। ଶୁଣ ପିଲାମାନେ, ଆଜିକୁ ପ୍ରାୟ 100 ବର୍ଷ ତଳେ ଏ ଗାଁରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲେ। ତାର ଗୋଟେ ବିକଳାଙ୍ଗ ପୁଅଟେ ଥିଲା, ତାକୁ ଠିକ କରିବା ପାଇଁ ସେ କେତେ ପୂଜା ପାଠ କରିଲା। ତା ପୂଜାରେ ସନ୍ତୁଷ୍ଟ ହେଇ ଭଗବାନ ତାକୁ ଗୋଟେ ଚାରା ଦେଲେ ଆଉ କହିଲେ ଏ ଗଛର ଫଳ ଖାଇଲେ ତା ପୁଅ ଠିକ ହେଇଯିବ, କିନ୍ତୁ ସେ ଫଳର ଶକ୍ତି ମାତ୍ର ଗୋଟିଏ ଦିନ ପାଇଁ ରହିବ, ତେଣୁ ସେ ପ୍ରତିଦିନ ମାତ୍ର ଗୋଟିଏ ଫଳ ଖାଇବ। ଯଦି କୌଣସି ବ୍ୟକ୍ତି ଲୋଭରେ ଗୋଟିଏରୁ ଅଧିକ ଫଳ ଖାଇବ ତାହେଲେ ସେ ଧୀରେ ଧୀରେ ଗୋଟେ ଅସୁର ପାଲଟିଯିବ। ଅସୁର? ଏ ନଟିଆ ତ ଗୋଟେରୁ ଅଧିକ ଫଳ ଖାଇ ଦେଇଛି, ଓହୋ, ସେଇଥିପାଇଁ ସେ ଅସୁର ହେଇଯାଇଛି। ଆଉ ତାହେଲେ ଆମେ ତାକୁ ଠିକ କେମିତି କରିବା? ଲୋକ କଥା ଅନୁସାରେ ସେ ପୁଅ ଭିତରେ ଅଧିକ ଫଳ ଖାଇ ଦେଇଥିଲା ଆଉ ଅସୁର ହେଇଯାଇଥିଲା, ଆଉ ଏ ପିଲା ଯଦି ଠିକ ହବାକୁ ଚାହୁଁଛ ତାହେଲେ ତାକୁ ନିଃସ୍ୱାର୍ଥ ମନୋଭାବରେ 100 ଲୋକଙ୍କୁ ସାହାଯ୍ୟ କରିବାକୁ ପଡିବ, ତାପରେ ଯାଇ ସେ ତା ପୂର୍ବ ଅବସ୍ଥାକୁ ଫେରି ପାଇବ, ବୁଝିଲ? ହେଲେ ସେ 100 ଲୋକଙ୍କୁ କେମିତି ସାହାଯ୍ୟ କରିବ? ସବୁ ଠିକ ହେଇଯିବ, ଆମେ ତା ସହ କଥା ହବା। କେବେ ବନ୍ୟା ହେଇଯାଉଛି ଆଉ ଏବେ ଆକାଶରୁ ନିଆଁ ବର୍ଷା ହେଲାଣି, ଲାଗୁଛି ଭଗବାନେ ଆମ ଉପରେ କୋପ କରିଛନ୍ତି ବୋଧେ। ଲାଗୁଛି ମୋ କଥା ତାକୁ ଶୁଭୁନି, ଆଉ କଣ କରିବି କଣ କରିବି କଣ କରିବି। ନଟୁ, ମୋ ନଟୁ, ତୋର କଣ ହେଲା?
आकि कल नटु नटु आमे पुरा टाको गारु टडीटले हेले से आमो समस्त को बचा पे आ निज जीवन देला आ सब उल्का मारा निज देर खाइला बुझलो आ पहाड़ को भी आ निज हाट से धरि रहला हा परा छे निज जीवन जाईकिनी सहे जीवन बचला रे बापा काला थाय दल के मते देला लत्या उठला लत्या उठ मु तो तांग गंद गौती उठ लत्या उठ उठ लत्या तू ठीक है गला ले मो थांग ठीक है गला ले मो थांग ठीक है गला मु ठीक है गली हां हां गंजू मु ठीक है गली किंतु केमि दिली मु निजे जानी पेलेनी चाहो मो पुआ ठीक है गला सेते पई ठाकुर को बहुत बहुत धन्यवाद भाई भाई तू भलो है गलो तू मते कथा दे तू आ केबे अजना भलो खाइबोनी ने खुशी मो केबे भी को अजना भलो खाइबी नी मो नटो अरे सांग चाले मेला देखिबा को जीवा नाई रे सांग मोर भलो शर्ट नाई मो मेला देखि जाई परबिनी अरे टेंशन काई होचो देख मो कोन करछि अरे वाह बढ़िया है तो सांग एते सॉफ्ट आउ कॉटन टी शर्ट कोठो किमिति पाइलो अरे सुन ए सब टी शर्ट sofika.com रे बहुत कम प्राइस सहित डिस्काउंट रे मिलुची आउ रेफर एंड अर्न माध्यम रे टंका मध्ये मिलुची फ्री शिपिंग इजी रिटर्न आउ सीओडी भली सुविधा मध्ये sofika ट पाई पारिबो तो सांग माने आउ डेरी काहे की डिस्क्रिप्शन रे दिया जाइतबा लिंक को क्लिक करी sofika ट आप डाउनलोड करंतु आ शॉपिंग रा मजा नियंतु।